ଦେଶ କାର୍ଯ୍ୟକ୍ରମରେ ଆଜି ଅନୁଗୁଳ ନଗରରେ ଆଜି ଇଏ ଭାରତୀୟ ଜନତା ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମ ହୋଇଥିଲା। ଏଠି ହୁଲୁରସିଙ୍ଗା ବଣିଆବାହାଳ ଆମର ତିନୋଟି ୱାର୍ଡ଼ରେ ଏଠି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସମସ୍ତେ ବୀର ଯବାନମାନଙ୍କ ପାଇଁ ଉତ୍ସାହର ସହିତ ମାଟି ଟିକେ ଟିକେ ଦେଉଥିଲେ। ମୁଁ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମ ନେତା ଯିଏ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ଏ କାର୍ଯ୍ୟକ୍ରମକୁ ଆହୁରି ଜୋର କେମିତି ହେବ ଏବଂ ସମସ୍ତେ ଜନସାଧାରଣ ବୀର ଯବାନମାନଙ୍କ ପାଇଁ ଶହୀଦ ଯବାନମାନଙ୍କ ପାଇଁ ଟିକେ ଟିକେ ମାଟି ଦେଇ ଏ ଜାତିର ଏ ଦେଶର ସ୍ୱାଭିମାନ ରଖିବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ମୁଁ ବୀର ଯବାନମାନଙ୍କୁ ସମ୍ମାନ ଦେବା ପାଇଁ ସମସ୍ତ ଜନସାଧାରଣ ମାଟି ଦେଇଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଦେଶ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର ଶହୀଦ ହୋଇଥିବା ଯବାନମାନଙ୍କ ଲାଗି ତାଙ୍କ ପାଇଁ ଯେଉଁ ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି ତାଙ୍କର ସମ୍ମାନାର୍ଥେ ଏ ଯେଉଁ ଅମୃତ ମହୋତ୍ସବ କାଳରେ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଘରୁ ଶହୀଦଙ୍କ ପରିବାରରୁ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରୁ ମନ୍ଦିରରୁ ମଠରୁ ଏଭଳି ସମସ୍ତଙ୍କ ଘରୁ ଅମୃତ କଳସ ମାଧ୍ୟମରେ ଏ ଯେଉଁ ଅମୃତ ମହୋତ୍ସବରେ ଏ ଯେଉଁ ଅମୃତ କଳସ ଯାତ୍ରା ମାଟିକୁ ନମନ ବୀରକୁ ବନ୍ଦନ କାର୍ଯ୍ୟକ୍ରମ ଆଜି ଅନୁଗୁଳ ନଗରରେ ତିନୋଟି ୱାର୍ଡ଼ରେ ଆରମ୍ଭ ହୋଇଥିଲା। ୱାର୍ଡ଼ବାସୀମାନେ ଉତ୍ସାହ ସହକାରେ ବୀର ଯବାନମାନଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ ସ୍ୱାଧୀନତା ଏସବୁରେ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରିଥିଲେ। ତାଙ୍କ ପାଇଁ ଦେଶ ପାଇଁ ଟିକେ ଟିକେ ମାଟି ଅରୁଆ ଚାଉଳ ଦେଇ ବନ୍ଦାପନା କରି ଆମକୁ ଆଜି ବହୁତ ଉତ୍ସାହର ସହିତ ଏଇ ଦେଶ ପାଇଁ ସେମାନେ ଯେଉଁ ଉତ୍ସର୍ଗୀକୃତ ସମର୍ପଣ ଭାବନା ଦେଖାଇଲେ ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ଆର୍ଯ୍ୟ ଜନସେବିତ ଦେବ ପୂଜିତ ସର୍ବାଙ୍ଗ ସୁନ୍ଦର ସ୍ୱର୍ଣ୍ଣପ୍ରସୁ ଭାରତବର୍ଷର ଆଜି ଏହି ମହାନ ପର୍ବ ମୋ ମାଟି ମୋ ଦେଶକୁ ପ୍ରଥମେ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ମୋ ମାଟି ପାଇଁ ଆଜି ମୁଁ ଗର୍ବିତ, ମୋ ମାଟି ପାଇଁ ଆଜି ମୁଁ ଉତ୍ସାହିତ, ମୋ ମାଟିର ବୀର ଯବାନମାନଙ୍କ ପାଇଁ, ବୀର ଶହୀଦ ହୋଇଥିବା ଲୋକମାନଙ୍କ ପାଇଁ ମୁଁ ଆଜି ଗର୍ବିତ। ମୁଁ ଯେହେତୁ ଜଣେ ବୀର ସୈନିକଙ୍କର ପୁତ୍ର, ତେଣୁ ମୁଁ ଆହୁରି ବିଶେଷ ଭାବରେ ଗର୍ବିତ ଯେ ମୋ ମାଟି ପାଇଁ, ମୋ ଦେଶ ପାଇଁ ଏବଂ ଦେଶ ମାତୃକା ପାଇଁ ଆମେ ସମସ୍ତେ କିଛି ନା କିଛି ଆମ କର୍ତ୍ତବ୍ୟରେ ଅବହେଳା କରିବା ନାହିଁ ଏବଂ କର୍ତ୍ତବ୍ୟକୁ ସାକାର କରିବା ପାଇଁ, କୃଷକକୁ ସାଥିରେ ରହିବା ପାଇଁ ଯିଏ ଅନ୍ନଦାତା, ଏବଂ ଜୟ ଯବାନ ଜୟ କିଷାନକୁ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଗକୁ ନିଆହୋଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ଦେଶ ମାଟି ପାଇଁ ନିଶ୍ଚିତ ଭାବରେ ଗୌରବାନ୍ୱିତ ହେବ। ଏହି ଅମୃତ ମହୋତ୍ସବରେ ଅବସରରେ ଆଜି ଅନୁଗୁଳ ମ୍ୟୁନିସିପାଲିଟିର ତିନୋଟି ୱାର୍ଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ଘରୁ ଘରୁ ମାଟି ଅଣାଗଲା ଏବଂ ଇଏ ମାଟି ଯାଇ ଦିଲ୍ଲୀରେ ଅମୃତ ବାଟିକା ତିଆରି ହେବ ଏବଂ ଏଠି ବିଜେପିର ବରିଷ୍ଠ ନେତା ପ୍ରତାପ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ୱାର୍ଡ଼ବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରିଯାଇଛି ଏବଂ ସ୍ୱତଃପ୍ରବୃତ ଭାବେ ଘରୁ ଆଣି ମାଟି ଅମୃତ କଳସରେ ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସେଇ ଆହ୍ୱାନରେ ଆଜି ସମସ୍ତେ ଖୁସି ଅଛନ୍ତି ୱାର୍ଡ଼ବାସୀ ଏବଂ ବୀର ଯବାନମାନଙ୍କୁ ଶହୀଦ ଯବାନମାନଙ୍କୁ ଏଠି ସମ୍ମାନ ଜଣାଇବା ଲାଗି ଅମୃତ ବାଟିକା ତିଆରି ହେବ ଦିଲ୍ଲୀରେ ଆଜି ଏହି ଅବସରରେ ଦେଶର ଯେଉଁ ଆମର ପାଳନ କରାହେଉଛି ଅମୃତ ମହୋତ୍ସବ ତା ଉଦ୍ଦେଶ୍ୟରେ ଆଜି ଏହି ୱାର୍ଡ଼ଗୁଡ଼ିକରେ ମାଟି ସଂଗ୍ରହ କରାହୋଇଥିଲା। ପବିତ୍ର ଯେଉଁ ଆମର ଅମୃତ କଳସ ଅଛି ସେଇ ଅମୃତ କଳସରେ ମାଟି ଯାଇ ଦିଲ୍ଲୀରେ ପହଞ୍ଚିବ ସାରା ଭାରତବର୍ଷରୁ। ସେହି ପରିପ୍ରେକ୍ଷୀରେ ଅନୁଗୁଳ ବିଧାନସଭାର ଅନୁଗୁଳ ମ୍ୟୁନିସିପାଲିଟି ଭିତରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା।